ଦେଖନ୍ତୁ, ଏ ଯେଉଁ ବିଜୟ ହୋଇଛି, ଏ ବିଜୟ ହେଉଛି ନୂଆ ଶାସନ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ଭୋଟର ଭାଇ ଭଉଣୀମାନଙ୍କର। ଏ ବିଜୟ ହୋଇଛି ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଆଶୀର୍ବାଦର ବିଜୟ ହୋଇଛି। ଏ ବିଜୟ ହୋଇଛି ଏବଂ ପରିବର୍ତ୍ତନ ପାଇଁ ଡେଲାଙ୍ଗ ପିପିଲି ଜନସାଧାରଣ ଯେଉଁ ଆଶା କରୁଥିଲେ ତା'ର ବିଜୟ ହୋଇଛି। ଏବଂ ଜନସାଧାରଣ ନୂଆ ଶାସନ ଗ୍ରାମ ପଞ୍ଚାୟତରେ ସୌମ୍ୟକାନ୍ତ ଦାସଙ୍କୁ ଭରସା କରିଛନ୍ତି, ଯୁବ ନେତୃତ୍ୱକୁ ଭରସା କରିଛନ୍ତି ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନହିତକାରୀ ଯୋଜନା ଅଛି ତାକୁ ଭରସା କରି ଆଗାମୀ ଦିନରେ କିଭଳି ଭାବରେ ଏ ପଞ୍ଚାୟତ ନୂଆ ଶାସନ ଗ୍ରାମ ପଞ୍ଚାୟତ ଯେଉଁ ଅବହେଳିତ ହୋଇକି ରହିଛି, ଏ ପଞ୍ଚାୟତ ଏ ପଞ୍ଚାୟତର ଜନସାଧାରଣଙ୍କର ଉନ୍ନତି ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକାରୀ ଯୋଜନା ଅଛି ସେ ଯୋଜନାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ତେଣୁ ଲୋକ ସୌମ୍ୟକାନ୍ତ ଦାସଙ୍କୁ ଭରସା କଲେ, ଯୁବ ନେତୃତ୍ୱକୁ ଭରସା କଲେ ଏବଂ ଜନସାଧାରଣ ଏ ଅଞ୍ଚଳର ଜନସାଧାରଣ ନୂଆ ଶାସନ ଜନସାଧାରଣ ବିଗତ 22 ବର୍ଷ ହେଲାଣି ନବୀନ ବାବୁଙ୍କ ସରକାରକୁ ଦେଖି ଆସିଛନ୍ତି। ଏ ସରକାରରେ ଏଠି ଥିବା ତାଙ୍କ ଚାଟୁକାର ଚାମଚାମାନେ କେଉଁଭଳି ଭାବରେ ଗରିବ ନିରୀହ ଲୋକଙ୍କୁ ପ୍ରତାରଣା କରୁଛନ୍ତି, ଗରିବ ନିରୀହ ଲୋକଙ୍କ ଏକ ସମସ୍ୟା ସୃଷ୍ଟି କରୁଛନ୍ତି, ଗରିବ ନିରୀହ ଲୋକଙ୍କ ପାଇଁ ଯେଉଁ ସରକାରୀ ଯୋଜନା ଆସୁଛି ତାକୁ କିଭଳି ଭାବରେ ହଡ଼ପ କରାଯାଉଛି, ତେଣୁ ତାକୁ ଭରସା କରି ଏବଂ ତାକୁ ପ୍ରତ୍ୟାଖ୍ୟାନ କଲେ, ପ୍ରତ୍ୟାଖ୍ୟାନ କରି ଲୋକ ଜନସାଧାରଣ ଭରସା କଲେ ସୌମ୍ୟକାନ୍ତ ଦାସଙ୍କ ଉପରେ।